ଦିନକୁ ଦିନ ବଢୁଛି ବିଦ୍ୟାବନ୍ଧର ବଡ଼ଜରା ନାଳ ଉପରେ ବ୍ରିଜ୍ ସମସ୍ୟାର ଘଟଣା ଏବଂ ଯଦି କହିବା ଦିନ ପରେ ଦିନ ବିତୁଛି କିନ୍ତୁ ଏଇ ସମସ୍ୟାର କୌଣସି ପ୍ରକାର ସମାଧାନ ବାହାରୁନି ଆମେ ଆସି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ ଏବଂ ବିଦ୍ୟାବନ୍ଧ ଯେଉଁ ଗାଁ ରହିଛି ସେ ଗାଁରେ ପହଞ୍ଚିଲୁ ଆମ ସହିତ ଅଛନ୍ତି କିଛି ମାଉସୀମାନେ ମାମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ସମସ୍ୟା କେବେଠୁ ରହିଛି କ'ଣ ପଦକ୍ଷେପ ନେଇଛନ୍ତି ଆଗକୁ କ'ଣ ରହିବ ତାଙ୍କର କାମ ଆଜ୍ଞା କ'ଣ କହିବେ ଆପଣ ଯେତେବେଳେ ଗାଁକୁ ଆସୁଛନ୍ତି ଆପଣଙ୍କ ଗାଁରେ ଗୋଟେ ରାସ୍ତା ରହିଛି ସେ ରାସ୍ତା ଉପରେ ବ୍ରିଜ୍ ଏବଂ ବ୍ରିଜ୍ ଉପରେ ପାଣି ବର୍ଷା ଦିନ କେମିତି ଯାତାୟାତ କରୁଛନ୍ତି

गाँ कथा बुझन्तु आ पि कथा बुझन्तु पाठ पढा सबुर समस्या हौ चाहिँ दिन चार दिन लागिरहेछ पाे त बिकुल आउँ छिडु नि मोहन सरकार बुझन्तु आग सब कथा त बुझुन्छ ना बाप मरिगले का झि मरि पो मरिगले सब सार बुझुन्छ मोहन सरकार आम कथा बुझन्तु

ଆଜ୍ଞା ସମସ୍ତେ ଚାହାନ୍ତି ଭଲ ଯାତାୟାତ ଭଲ ଗମନାଗମନ ସରକାର ସବୁ ପ୍ରକାର ମୌଳିକ ବ୍ୟବସ୍ଥା ଦେଇଛନ୍ତି ଆପଣ ଗୋଟେ କୁଆଡ଼େ ବାହାରିଲା ବେଳକୁ ପାଣି ରାଗିଥିବ ଆପଣ ଯାଇପାରୁନଥିବେ କେମିତି ଦେଖୁଛନ୍ତି ଯେତେବେଳେ ସରକାର ଏତେ ବିକାଶ କରୁଛନ୍ତି ତା ଭିତରେ ସବୁ ଦେଶ ବଦଳୁଛି ରାଜ୍ୟ ବଦଳୁଛି ଜିଲ୍ଲା ବଦଳୁଛି ଆପଣ ସହରର ଏତେ ପାଖରେ ଅଛି ଏ ଗାଁ ତଥାପି ଗାଁରେ ରାସ୍ତା ପାଇଁ ଗମନାଗମନ ବି ସୁବିଧା ନାହିଁ

आपूंजल सरपंच कौन को रास्ता अच्छी सब प्रकार व्यवस्था सब प्रकार करते बहुत दिन वेलो नहीं जाता कह गांसिका बेलू दौना कहे नुआ सरकार नुआ सरकार कौन कहे नुआ सरकार तो जानू आने गांक रा छुआ

কো করে রাস্তা না এক রাস্তা আছে না একর রাস্তা আছে সরকার মোটর বিনীত অনুরোধ করছি কি যথাশীঘ্র এক রাস্তা হো একটি করতো একর ব্রিজ টি করু এত শীঘ্র করতু সরকার ନୂଆ ଆଶା ଲୋକମାନଙ୍କର ଆଶା ରହିଛି ଯେ ବିଦ୍ୟାବନ୍ଧ ଗାଁକୁ ବ୍ରିଜ୍ ହବ କିନ୍ତୁ ଏଥିରେ ସବୁଠୁ ଗୋଟେ ବଡ଼ କଥା ଉଠୁଛି ଯେତେବେଳେ ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ବିଦ୍ୟାବନ୍ଧ ଠାରୁ କୋରେଇଗାଡ଼ି ଗୋଟେ ସୁନ୍ଦର ରାସ୍ତା ହେଇଛି ଯେଉଁଥିରେ ଲୋକମାନେ ଯାତାୟାତ କରୁଛନ୍ତି କିନ୍ତୁ ସମସ୍ତ ପ୍ରତିକ୍ରିୟା ଏବଂ ଘଟଣା ଦେଖିସାରିଲା ପରେ ଜଣାପଡ଼ୁଛି ସରପଞ୍ଚ ଆପଣ ମିଛ କହୁଛନ୍ତି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି କେବେ ବିଦ୍ୟାବନ୍ଧ ଗାଁକୁ ହବ ବଡ଼ଜରା ଉପରେ ଏକ ସେତୁ ଯେଉଁଥିରେ ଲୋକମାନେ ଯାତାୟାତ କରିବେ ତାହା ଦେଖିବା ବାକି ରହିଲା ଢେଙ୍କାନାଳ ବିଦ୍ୟାବନ୍ଧରୁ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି ଆଦର୍ଶ ପ୍ରଶ